ଆସନ୍ତୁ ଶୁଣିବା ଅର୍ଦ୍ଧନାରୀଶ୍ୱରଙ୍କ କାହାଣୀ। କୈଳାସ ପର୍ବତରେ ଭଗବାନ ଶିବ ଓ ମା ପାର୍ବତୀ ସଦା ବିରାଜମାନ ଥିଲେ। ସେହି ସମୟରେ ବ୍ରହ୍ମାଦେବ ସୃଷ୍ଟିର ବିସ୍ତାର କରୁଥିଲେ। କିନ୍ତୁ କେବଳ ପୁରୁଷ ଶକ୍ତି ଦ୍ୱାରା ସୃଷ୍ଟି ଆଗକୁ ବଢ଼ୁନଥିଲା। ସେ ଚିନ୍ତିତ ହୋଇ ଭଗବାନ ଶିବଙ୍କ ଶରଣକୁ ଗଲେ। ବ୍ରହ୍ମାଦେବ ହାତଯୋଡ଼ି କହିଲେ, ହେ ଆପଣଙ୍କ କୃପା ବିନା ଏହି ସୃଷ୍ଟି ସମ୍ପୂର୍ଣ୍ଣ ହେବ ନାହିଁ। ମୋତେ ଏମିତି ଏକ ଉପାୟ କୁହନ୍ତୁ, ଯାହାଦ୍ୱାରା ସୃଷ୍ଟିର ବିକାଶ ସମ୍ଭବ ହେବ। ତାପରେ ଭଗବାନ ଶିବ ମନ୍ଦ ହସି କହିଲେ, ସେ ନିଜର ଦିବ୍ୟ ଶକ୍ତିରେ ନିଜ ଶରୀର ଅର୍ଦ୍ଧଭାଗରେ ମା ପାର୍ବତୀଙ୍କୁ ପ୍ରକାଶ କଲେ। ସେହି ଅଦ୍ଭୁତ ରୂପ ଦେଖି ଦେବତା ଓ ଋଷି ବ୍ରହ୍ମାଦେବ ଆଶ୍ଚର୍ଯ୍ୟ ହୋଇଗଲେ। ଅର୍ଦ୍ଧନାରୀଶ୍ୱର ରୂପ ଦେଖି ସମସ୍ତ ଦେବତା ଓ ଋଷିମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ମହର୍ଷି ଭୃଙ୍ଗି କେବଳ ଭଗବାନ ଶିବଙ୍କୁ ପୂଜା କରୁଥିଲେ। ସେ ମା ପାର୍ବତୀଙ୍କୁ ଶିବଙ୍କ ସମାନ ସମ୍ମାନ ଦେଉନଥିଲେ। ଏକ ଦିନ ମହର୍ଷି ଭୃଙ୍ଗି କୈଳାସକୁ ଆସି ଶିବଙ୍କ ପରିକ୍ରମା କରିବାକୁ ଚାହିଁଲେ। ମା ପାର୍ବତୀ ଶିବଙ୍କ ପାଖରେ ବସିଥିବାରୁ ଭୃଙ୍ଗିମୁନି କେବଳ ଶିବଙ୍କୁ ପରିକ୍ରମା କରିବା ପାଇଁ ଭ୍ରମର ରୂପ ଧାରଣ କରି ଶିବ ଓ ପାର୍ବତୀଙ୍କ ମଧ୍ୟ ଦେଇ ଚାଲିଗଲେ। ଏହା ଦେଖି ମା ପାର୍ବତୀ ଭାବିଲେ, ଯଦି କେହି ଶିବଙ୍କୁ ପୂଜା କରି ଶକ୍ତିକୁ ଅବହେଳା କରେ, ତେବେ ସେ କିପରି ପୂର୍ଣ୍ଣ ଆଶୀର୍ବାଦ ପାଇବ? ତାପରେ ମା ପାର୍ବତୀ କଠୋର ତପସ୍ୟା କଲେ ଏବଂ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ସଦା ଆପଣଙ୍କ ସହ ଏକ ରୂପରେ ରହିବାକୁ ଚାହେଁ, ଯାହାଦ୍ୱାରା ସମସ୍ତେ ବୁଝିପାରିବେ ଯେ ଶିବ ଓ ଶକ୍ତି ଅଲଗା ନୁହନ୍ତି। ମା ପାର୍ବତୀଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶିବ ନିଜ ଶରୀରର ଅର୍ଦ୍ଧଭାଗ ତାଙ୍କୁ ପ୍ରଦାନ କଲେ। ସେହି ଦିନଠାରୁ ଭଗବାନ ଅର୍ଦ୍ଧନାରୀଶ୍ୱର ରୂପରେ ପ୍ରକାଶ ପାଇଲେ। ଭଗବାନ ଶିବ ଓ ମା ପାର୍ବତୀ ଯେତେବେଳେ ଏକ ଦେହରେ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କଲେ, ସେତେବେଳେ ମହର୍ଷି ଭୃଙ୍ଗି ପୁଣି କେବଳ ଶିବଙ୍କୁ ପରିକ୍ରମା କରିବାକୁ ଚାହିଁଲେ। ସେ ଏକ କ୍ଷୁଦ୍ର ଭ୍ରମର ରୂପ ଧାରଣ କରି ଦୁଇ ଜଣଙ୍କ ମଧ୍ୟ ଦେଇ ଯିବାକୁ ଚେଷ୍ଟା କଲେ। ଏହା ଦେଖି ମା ପାର୍ବତୀ କହିଲେ, ଯିଏ ଶକ୍ତିକୁ ଅସ୍ୱୀକାର କରେ, ସେ ଜୀବନର ପୂର୍ଣ୍ଣତାକୁ ମଧ୍ୟ ହରାଇ ଦିଏ। କୁହାଯାଏ ଯେ ମା ପାର୍ବତୀଙ୍କ ଯୋଗଶକ୍ତିରେ ଭୃଙ୍ଗିମୁନିଙ୍କ ଶରୀରରୁ ମାଂସ ଓ ରକ୍ତ ଶକ୍ତି ଅଲଗା ହୋଇଗଲା, କାରଣ ସେଗୁଡ଼ିକ ମାତୃଶକ୍ତିର ପ୍ରତୀକ। ଫଳରେ ଭୃଙ୍ଗିମୁନି କେବଳ ହାଡ଼ର ଢାଞ୍ଚାରେ ଠିଆ ହୋଇ ରହିପାରୁନଥିଲେ। ତେବେ ଭଗବାନ ଶିବ କରୁଣାବଶତଃ ତାଙ୍କୁ ତୃତୀୟ ଗୋଡ଼ ପ୍ରଦାନ କଲେ, ଯାହାଦ୍ୱାରା ସେ ଠିଆ ହୋଇପାରିଲେ। ଏହାପରେ ଭୃଙ୍ଗିମୁନି ନିଜ ଭୁଲ ବୁଝିପାରିଲେ। ସେ ଶିବ ଓ ଶକ୍ତି ଉଭୟଙ୍କୁ ପ୍ରଣାମ କରି କ୍ଷମା ମାଗିଲେ। ସେହି ଦିନଠାରୁ ଦେବତା ଓ ଋଷିମାନେ ବୁଝିଗଲେ ଯେ ଶିବ ଓ ଶକ୍ତି ଏକ, ଜଣେ ବିନା ଅନ୍ୟ ଜଣଙ୍କ ଅସ୍ତିତ୍ୱ ଅଧୁରା। ଭୃଙ୍ଗିମୁନିଙ୍କ ଘଟଣା ପରେ ସମସ୍ତ ଦେବତା ଓ ଋଷିମାନେ ଅର୍ଦ୍ଧନାରୀଶ୍ୱର ରୂପକୁ ଗଭୀର ରହସ୍ୟ ଜାଣିବାକୁ ଚାହିଁଲେ। ସେମାନେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, ହେ ମହାଦେବ, ଏହି ଦିବ୍ୟ ରୂପର ଅର୍ଥ କ'ଣ? ଭଗବାନ ଶିବ କହିଲେ, ମୁଁ ହେଉଛି ଚେତନା, ଆଉ ପାର୍ବତୀ ହେଉଛନ୍ତି ଶକ୍ତି। ଶକ୍ତି ବିନା ଶିବ ଶବ ସମାନ, ଆଉ ଶିବ ବିନା ଶକ୍ତିର କୌଣସି ଦିଗ ନାହିଁ। ସୃଷ୍ଟିର ପ୍ରତ୍ୟେକ କାର୍ଯ୍ୟ ପୁରୁଷ ଓ ପ୍ରକୃତିର ମିଳନରେ ହିଁ ସମ୍ଭବ। ଏହା ଶୁଣି ଦେବତାମାନେ ବୁଝିଗଲେ ଯେ ସ୍ୱାମୀ ସ୍ତ୍ରୀ, ନାରୀ ପୁରୁଷ କିମ୍ବା ଶିବ ଶକ୍ତି କେହି କାହାଠୁ ବଡ଼ ନୁହନ୍ତି, ଦୁହେଁ ପରସ୍ପରର ପରିପୂରକ। ମା ପାର୍ବତୀ କହିଲେ, ଯେଉଁ ଘରେ ନାରୀକୁ ସମ୍ମାନ ମିଳେ, ସେଠାରେ ଦେବତାମାନେ ବାସ କରନ୍ତି, ଆଉ ଯେଉଁଠାରେ ନାରୀଙ୍କ ଅପମାନ ହୁଏ, ସେଠାରେ ସୁଖ ଓ ଶାନ୍ତି ରହେ ନାହିଁ। ସେହି ଦିନଠାରୁ ଅର୍ଦ୍ଧନାରୀଶ୍ୱର ରୂପକୁ ସମତା, ପ୍ରେମ, ଏକତା ଓ ଶକ୍ତିର ପ୍ରତୀକ ଭାବରେ ପୂଜା କରାଯାଉଛି। ପୁରାତନ କାଳରେ ଜଣେ ଗରିବ ବ୍ରାହ୍ମଣ ଥିଲେ। ସେ ଭଗବାନ ଶିବଙ୍କ ଅତ୍ୟନ୍ତ ଭକ୍ତ ଥିଲେ। କିନ୍ତୁ ତାଙ୍କ ପରିବାରରେ ସବୁବେଳେ କଳହ ଲାଗି ରହୁଥିଲା। ଅର୍ଥର ଅଭାବ, ଅଶାନ୍ତି ଓ ଦୁଃଖ ତାଙ୍କୁ ଘେରି ରହୁଥିଲା। ଏକ ଦିନ ଜଣେ ବୃଦ୍ଧ ସାଧୁ ତାଙ୍କ ଘରକୁ ଆସି କହିଲେ, ବତ୍ସ, ତୁମେ କେବଳ ଶିବଙ୍କୁ ପୂଜା କରୁଛ, କିନ୍ତୁ ମା ଶକ୍ତିଙ୍କ ଆରାଧନା କରୁନାହଁ। ଶିବ ଓ ଶକ୍ତି ଏକାଠି ଥିଲେ ହିଁ ଜୀବନର ପୂର୍ଣ୍ଣତା ଆସେ। ଅର୍ଦ୍ଧନାରୀଶ୍ୱରଙ୍କ ଭକ୍ତି କର। ସାଧୁଙ୍କ କଥା ଶୁଣି ବ୍ରାହ୍ମଣ ପ୍ରତିଦିନ ଅର୍ଦ୍ଧନାରୀଶ୍ୱରଙ୍କ ଧ୍ୟାନ କରିବାକୁ ଲାଗିଲା। ଧୀରେ ଧୀରେ ତାଙ୍କ ଘରର କଳହ ଦୂର ହେଲା, ଧନର ଅଭାବ କମିଗଲା ଏବଂ ପରିବାରର ସୁଖ ଓ ଶାନ୍ତି ଫେରିଆସିଲା। କୁହାଯାଏ ଯେ ଯିଏ ଭକ୍ତିଭାବରେ ଅର୍ଦ୍ଧନାରୀଶ୍ୱରଙ୍କ ସ୍ମରଣ କରେ, ସେହି ଘରେ ପ୍ରେମ, ସମ୍ମାନ, ସୁଖ ଓ ସମୃଦ୍ଧି ବଢ଼ିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା, ବୁଝାମଣା ବଢ଼େ। ଏହି କାହାଣୀରୁ ଶିକ୍ଷା ମିଳେ ଯେ ଶିବ ଓ ଶକ୍ତି ଅଲଗା ନୁହନ୍ତି। ନାରୀ ଓ ପୁରୁଷ ଉଭୟଙ୍କର ସମାନ ମହତ୍ତ୍ୱ ଅଛି। ଯେଉଁଠାରେ ପ୍ରେମ, ସମ୍ମାନ ଓ ଏକତା ଥାଏ, ସେଠାରେ ଭଗବାନଙ୍କ କୃପା ବର୍ଷିଥାଏ। ହର ହର ମହାଦେବ, ଜୟ ମା ପାର୍ବତୀ।